କୋରେଇ ସସ୍ପେନ୍ସରେ ଲାଗିଲା ପୂର୍ଣ୍ଣଚ୍ଛେଦ। ଡାନି ନୁହେଁ, ବବିଙ୍କ ପରିବାରକୁ ଗଲା ଟିକେଟ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଜୁବାବୁଙ୍କ ଅମଳରେ ଜନତା ଦଳର ଟାଣୁଆ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ହେଉଛନ୍ତି ସନ୍ଧ୍ୟାରାଣୀ। ତାଙ୍କୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ୍ ଦେଇଛି ବିଜେଡି। ତେବେ କାହିଁକି କୋରେଇରେ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରିଛି ବିଜେଡି? ବବିଙ୍କ ପାଇଁ କୋରେଇକା। ପ୍ରଣବ ପ୍ରକାଶ ଦାସ ଏଥର ନିଜ ହୋମଗ୍ରାଉଣ୍ଡ ଯାଜପୁର ଛାଡ଼ି ସମ୍ବଲପୁର ଲୋକସଭା ପାଇଁ ଲଢ଼ୁଛନ୍ତି। ହାଇପ୍ରୋଫାଇଲ୍ ଫାଇଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଠିଆ ହୋଇଛନ୍ତି ବବି। ଲଢ଼େଇ ଆର୍ ପାର୍ର, ଫଳାଫଳ କିଛି ବି ହୋଇପାରେ, ତେଣୁ ସମ୍ବଲପୁରରେ ଯଦି ହାରିଯାଆନ୍ତି ବବି ତେବେ କୋରେଇରୁ ବିଧାନସଭାକୁ ବ୍ୟାକ୍ଡୋର୍ ଏଣ୍ଟ୍ରି କରିପାରନ୍ତି। ସେଥିପାଇଁ ମା ସନ୍ଧ୍ୟାରାଣୀଙ୍କୁ କୋରେଇ ଟିକେଟ୍ ଦେଇ ସେଠାରେ କା ପକାଇଥିବା ଚର୍ଚ୍ଚା ହେଉଛି। ସମ୍ବଲପୁରରେ ବିଜୟୀ ହେଲେ ମଧ୍ୟ ଯାଜପୁର ବିଜେଡି ସଂଗଠନରେ ଦବଦବା ରଖିବା ପାଇଁ ପରିବାରରୁ ଜଣଙ୍କୁ ଟିକେଟ୍ ଦେଇଥିବା କୁହାଯାଉଛି। ଡାନି ଦେଖୁ ଦେଖୁ ବବି ନେଇଗଲେ ଟିକେଟ୍। କୋରେଇ ବିଧାନସଭା ଟିକେଟ୍ ପାଇଁ ଏଥର ମୁହାଁମୁହିଁ ହୋଇଥିଲେ ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇ। ଖଣିଜ ସମ୍ପଦରେ ଭରପୁର କୋରେଇ ଦଖଲ ପାଇଁ ବବି ଓ ଡାନି ଅଙ୍କ କଷୁଥିଲେ। ଅଭିନେତା ଆକାଶ ଦାସନାୟକଙ୍କୁ ବାହାର ବାଟ ଦେଖାଇ ଦେଇଥିଲେ। ଆକାଶ ବିଜେପିରେ ମିଶି କୋରେଇରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଗୋଟିଏ ଗୋଷ୍ଠୀ ଡାନିଙ୍କ ପତ୍ନୀ ଅଭିନେତ୍ରୀ ଝିଲିକ୍ଙ୍କୁ ପ୍ରାର୍ଥୀ କରିବାକୁ ଦାବି କରୁଥିଲେ ତ ଅନ୍ୟ ଏକ ଗୋଷ୍ଠୀ ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କ ପାଇଁ ଲବି କରୁଥିଲେ। ତେବେ ଶେଷରେ ବବିଙ୍କ ପରିବାରକୁ ହିଁ ଟିକେଟ୍ ଯାଇଛି। ଅଶୋକ ଦାସଙ୍କ ଗଡ଼ କୋରେଇ। ରାଜ୍ୟ ରାଜନୀତିର ଅନ୍ୟତମ ଟାଣୁଆ ଚେହେରା ଅଶୋକ ଦାସଙ୍କ ଗଡ଼ ରହିଥିଲା କୋରେଇ। 1974ରୁ 2004 ମଧ୍ୟରେ ସେ ଏଠାରୁ ପାଞ୍ଚ ଥର ଜନତା ଦଳରୁ ବିଧାୟକ ନିର୍ବାଚିତ ହୋଇଥିଲେ। କୋରେଇରୁ ଥରେ ମାତ୍ର 1985ରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଖୁଣ୍ଟିଆ ଜିତିଛନ୍ତି। 2004ରେ ବିଜେପି ବିଜେଡି ମେଣ୍ଟରେ ହୋଇଥିବା ନିର୍ବାଚନରେ ବିଜେପି ପ୍ରାର୍ଥୀ ସଞ୍ଚିତା ମହାନ୍ତି ଓ 2009ରେ ପ୍ରୀତିରଞ୍ଜନ ଘଡ଼େଇ ବିଜେଡିରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡିରୁ ଆକାଶ ଦାସନାୟକ ଓ 2019ରେ ଅଶୋକ ବଳ ବିଧାୟକ ହୋଇଥିଲେ। ଅଶୋକ ଦାସଙ୍କ ଗଡ଼ରେ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି ବିଜେଡି। ସନ୍ଧ୍ୟାରାଣୀଙ୍କୁ ଟିକେଟ୍, ଅରିନ୍ଦମଙ୍କୁ ନା। ବିଜେଡିର ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ନିୟମରେ ବବିଙ୍କ ଭଉଣୀ ଜ୍ୱାଇଁ ଅରିନ୍ଦମଙ୍କୁ ବିଜେଡି ଟିକେଟ୍ ଦେଇନଥିବା ଚର୍ଚ୍ଚା ହୋଇଥିଲା। ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ସେତେବେଳେ ଦଳର ନିୟମକୁ ନେଇ ବବିଙ୍କୁ ପ୍ରଶଂସାରେ ପୋତିଥିଲେ ଦଳୀୟ ନେତା। ହେଲେ ମା ସନ୍ଧ୍ୟାରାଣୀଙ୍କୁ ଟିକେଟ୍ ଦେଇ ଚମକାଇଛି ଦଳ। ପରିବାରରୁ ଜଣଙ୍କୁ ଟିକେଟ୍ ନିୟମ ଏଠାରେ ଲାଗୁ ନହେବା ବି ଚକିତ କରିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।